ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିତାଲାଗି ଅମାବାସ୍ୟା ସ୍ପେଶାଲ ଚିତଉ ପିଠା। ସେଥିଲାଗି ପ୍ରଥମେ ମୁଁ 2 ତାଟିଆ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ଭେଦେଇ ଦେଇଛି। ପରେ ସେଥିରେ ଗୋଟେ ବାଉଲ୍ ନଡ଼ିଆ କୋରାକୁ ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗଟା କିପରି ଭାବେ ହେଇଛି। ପରେ ଗୋଟେ ବାଉଲ୍ ଫୁଟା କ୍ଷୀରକୁ ସେଥିରେ ଦେଇ କିଛି ଲୁଣ ମିଶାଇ ଭଲ ଭାବେ ଗୋଳେଇ ରଖିଛି। ଗୋଳେଇ ଆପଣମାନେ ଏହି ବ୍ୟାଟରକୁ ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ି ଦିଅନ୍ତୁ। ଯଦି ଇନଷ୍ଟାଣ୍ଟ ପିଠା କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କିଛି ଇନୋ ଦେଇ ଆପଣ ଇନଷ୍ଟାଣ୍ଟ ପିଠା କରିପାରିବେ। ମୁଁ ଏଠି ଦେଢ଼ ଘଣ୍ଟାରୁ 2 ଘଣ୍ଟା ପ୍ରାୟ ତାକୁ ଫୁଲିବା ପାଇଁ ଛାଡ଼ି ଦେଇଛି। ପରେ କଡ଼େଇ ବସେଇ, କଡ଼େଇ ଗରମ ହେଲା ପରେ ସେଥିରେ ହାଲକା ତେଲ ଦେଇ, ସେ ତେଲକୁ କାଢ଼ି ସେଥିରେ ଏହିପରି ଭାବେ 2 ଚାମଚ ବ୍ୟାଟରକୁ ଦେଇ ପିଠାଟିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଢାଙ୍କି ଦେଇଛି। ଦେଖନ୍ତୁ, ପିଠାଟି ଏବେ ଆମର ସିଝି ଆସିଛି। ନେକ୍ସଟ ପ୍ରୋସେସରେ ମୁଁ ଅନ୍ୟ ଏକ ଉପାୟରେ ଅନ୍ୟ ଏକ ପ୍ରକାର ଚିତଉ ପିଠା ତିଆରି କରିଛି। ସେଥିଲାଗି ପ୍ରଥମେ କଡ଼େଇ ବସେଇ, କଡ଼େଇରେ ହାଲକା ପାଣି ଛିଞ୍ଚି 2 ଚାମଚ ବ୍ୟାଟର ଦେଇ ସେଥିରେ କିଛି ପ୍ରସ୍ତୁତ ହେଇଥିବା ନଡ଼ିଆ ପୁରକୁ ଦେଇଛି। ନଡ଼ିଆ ପୁରକୁ ଆପଣ ଭଲ ଭାବେ ଗୁଡ଼ରେ ଭାଜି ତା ଉପରେ ଏମିତି ପକାଇବେ। ଦେଖିବେ, ନଡ଼ିଆ ପୁର ଦ୍ୱାରା ଏହି ଚିତଉ ପିଠାର ଟେଷ୍ଟଟି ବହୁତ ହିଁ ଭଲ ଲାଗିବ। ଏଠି ମୁଁ 2ଟି ପ୍ରୋସେସରେ ଚିତଉ ପିଠା କରିଛି, ଗୋଟେରେ ପ୍ଲେନ୍ ଆଉ ଅନ୍ୟଟିରେ ନଡ଼ିଆ ପୁର ଦେଇ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କରିପାରିବେ। ନଡ଼ିଆ ପୁର ଦେଇ ଢାଙ୍କୁଣୀ ଦେଇ ମୁଁ ପିଠାଟିକୁ 5ରୁ 10 ମିନିଟ୍ ଢାଙ୍କି ଦେଇଛି। ଦେଖନ୍ତୁ, ପିଠାଟି ଭଲ ଭାବେ ସିଝି ଆସିଲାଣି। ଯଦି ଟିକେ କଞ୍ଚା ଥାଏ, ତେବେ ଆଉ ଟିକେ ସମୟ ଢାଙ୍କୁଣୀ ଦେଇ ଭଲ ଭାବେ ତାକୁ ସିଝିବାକୁ ଛାଡ଼ିଦେବେ। ଦେଖନ୍ତୁ, ପିଠାଟି ଆମର ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ପରେ ଏହି ପ୍ରୋସେସରେ ମୁଁ ଗୋଟେ କରି ଗୋଟେ ସବୁ ପିଠାକୁ ପ୍ରସ୍ତୁତ କରିଛି। ଏହିପରି ଭାବେ ଆଣକୁ ଦେଇ, ସେଥିରେ ନଡ଼ିଆ ପୁର ଦେଇ ଏବଂ ତାପରେ ଢାଙ୍କୁଣୀକୁ ଢାଙ୍କି ମୋର ଗୋଟେ ପରେ ଗୋଟେ ଚିତଉ ପିଠା ପ୍ରସ୍ତୁତ କରିଚାଲିଛି। ଘରେ ଥରେ ଏହି ସିମ୍ପଲ୍ ପ୍ରୋସେସରେ ଚିତଉ ପିଠା ପ୍ରସ୍ତୁତ କରି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। କେବଳ ଚିତା ଲାଗି ଅମାବାସ୍ୟାରେ କାହିଁକି, ଯେତେବେଳେ ଫାଙ୍କା ଟାଇମ୍ରେ କିଛି ଅଲଗା ଖାଇବାକୁ ଇଚ୍ଛା ହେଉଥିବ, ଏହି ପ୍ରୋସେସରେ ଆପଣ ଏହି ପିଠାଟି ପ୍ରସ୍ତୁତ କରିପାରିବେ। ଚିତା ଲାଗି ଅମାବାସ୍ୟା ଏଥର ଜୁଲାଇ ମାସରେ କେଉଁ ତାରିଖରେ ପଡ଼ୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ଆପଣମାନଙ୍କୁ ଏହି ପିଠାଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ମୋର ଗୋଟେ ପରେ ଗୋଟେ ଚିତଉ ପିଠା ପ୍ରସ୍ତୁତ ହେଇଯାଇଛି ଏବଂ ସମସ୍ତ ପିଠା ଗୁଡ଼ିକ ଦେଖିବାକୁ କେତେ ସୁନ୍ଦର ହେଇଛି ଏବଂ ନରମ ମଧ୍ୟ ହେଇଛି। ଆକୁ କ୍ଷୀର ସହିତ ଖାଇଲେ ନା ଆର ଟେଷ୍ଟଟି 2 ଡବଲ ହେଇପାରେ। ଯେହେତୁ ନଡ଼ିଆ ପୁର ଦିଆଯାଇଛି, ଆପଣମାନେ ଚାହିଁଲେ ଆକୁ ସିମ୍ପଲି ସେମିତି ଖାଇପାରିବେ, ନହେଲେ କ୍ଷୀର ଦେଇ ମଧ୍ୟ ଖାଇପାରିବେ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ନରମ ହେଇଛି ଏବଂ ଭଲ ଭାବେ ଫୁଲିଛି, ଦୁଇପଟ ସାଇଡ଼ରୁ ଭଲ ଭାବେ ସିଝିଛି ମଧ୍ୟ। ଆପରେ ଆପଣମାନେ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା କେଉଁ ରେସିପି ମୁଁ କରେ ଏକଥା ଚାହୁଁଛନ୍ତି, ତ କମେଣ୍ଟରେ ଲେଖି ନିଶ୍ଚିତ ଜଣାଇବେ ଏବଂ ଆପଣମାନେ କେଉଁ ସହରରୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋର ସମସ୍ତ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ କରିବା ଜମା ବି ଭୁଲିବେନି। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଭାବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହିପରି ଭାବେ ମୁଁ ନୂଆ ନୂଆ କରି ଗୋଟେ ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।